ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟଦର୍ଶିନୀ କ୍ରିଏସନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ଷୀରିର ରେସିପି ନେଇ ଆସିଛି। ଚାଉଳର କ୍ଷୀରି ତ ଆପଣମାନେ ସମସ୍ତେ ବନେଇଥିବେ, ହେଲେ ମୁଁ ଆଜି ଆପଣମାନଙ୍କ ପାଇଁ ଅମୃତଭଣ୍ଡାର କ୍ଷୀରି ବନେଇବି, ଯାହାକୁ କି ବନେଇବା ବହୁତ ସହଜ ହୋଇଥାଏ ଏବଂ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କ୍ଷୀରି ବନେଇବା ପାଇଁ ମୁଁ ଏଇଠି ଗୋଟେ ଅମୃତଭଣ୍ଡା ନେଇଛି, କିଛି ଘିଅ, ଗୋଟେ ବାଉଲ୍ ଚିନି ଏବଂ ଗୋଟେ ନଡ଼ିଆକୁ ଭଲ ଭାବରେ କୋରିକି ନେଇଛି ଏବଂ କିଛି କାଜୁ ଏବଂ କିସମିସ୍ ଏବଂ କ୍ଷୀର। ଏବେ ଭଣ୍ଡାରୁ ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଭଣ୍ଡାକୁ ମୁଁ ଭଲ ଭାବରେ କାଟି ଦେଇଛି। ଏବେ ଏହାକୁ କୋରିଦେବା। ଭଣ୍ଡା ଗୁଡ଼ିକୁ ମୁଁ ଭଲ ଭାବରେ କୋରି ଦେଇଛି। ଏବେ ଏହାକୁ ପାଣି ଦେଇ କିଛି ସମୟ ପାଇଁ ସିଝେଇ ଦେବା। କଢ଼େଇ ଗରମ କରି ସେଥିରେ ଘିଅ ଦେବା ଏବଂ କାଜୁ କିସମିସକୁ ଭଲ ଭାବରେ ଭାଜି ନେବା। ଭଣ୍ଡା ଭଲ ଭାବରେ ସିଝିଗଲାଣି। ଏବେ ପାଣିରୁ ଛାଣି ଦେଇ ଘିଅରେ କିଛି ସମୟ ପାଇଁ ଭଣ୍ଡା ଗୁଡ଼ିକୁ ଭାଜିଦେବା। ଭଣ୍ଡା ଭଲ ଭାବରେ ଭାଜି ହୋଇଗଲାଣି। ଏବେ କ୍ଷୀରକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଚିନି ଦେବା, କୋରିକି ରଖିଥିବା ନଡ଼ିଆକୁ ଦେବା, ଭାଜିକି ରଖିଥିବା କାଜୁ ଏବଂ କିସମିସକୁ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ କଭର୍ କରି ରଖିଦେବା। ଲାଷ୍ଟରେ କିଛି ଗୁଜୁରାତିର ଗୁଣ୍ଡ ଦେବା, ଯାହାଦ୍ୱାରା କ୍ଷୀରିର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଆମର ରେଡ଼ି ହୋଇଗଲା ଅମୃତଭଣ୍ଡାର କ୍ଷୀରି। ଆପଣମାନେ ମଧ୍ୟ ଏହାକୁ ଘରେ ପ୍ରସ୍ତୁତ କରିବେ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର। Stay safe and stay healthy.